ବିଭିନ୍ନ ଲୋକ ବାରମ୍ବାର ଯାଇକି ବ୍ୟବସାୟୀମାନେ କାନ୍ଦୁଛନ୍ତି, ଅଭିଯୋଗ କଲେ ମୋ ପାଖରେ, ଏବଂ ମାନେ ଗତ ବନ୍ୟାଠୁ ଏ ବନ୍ୟା ଭିତରେ ଗୋଟେ ବର୍ଷ ପଳେଇଛି, କିନ୍ତୁ ବର୍ଷେ ଭିତରେ କ୍ଷତି ପାଇଁ ସେମାନେ ନ ପୂରଣ କରୁ କରୁ ଏ ବନ୍ୟା ଆସିଗଲା। କିନ୍ତୁ ଏ ବନ୍ୟା କୃତ୍ରିମ ବନ୍ୟା, ଏ ବନ୍ୟା ଏତେ ବର୍ଷାର ପାଣି ନୁହେଁ। ଯେତେବେଳେ ଆମ୍ବ ହୋତା କେନାଲ ପାଣି ଯେତେବେଳେ ଖଇରା ଭିତରକୁ ପଶୁଛି, ସେତେବେଳେ ବନ୍ୟାଟା ବହୁତ ବଡ଼ ରୂପ ନେଇକି ଦୋକାନ ଭିତରେ ପଶିଯାଉଛି। ତ ବ୍ୟବସାୟୀ ଭାଇମାନେ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ କଲେ, ଯେଉଁଥିରେ କି ସିଧାସିଧି ପାଞ୍ଚଟା କଥା ସାମ୍ନାକୁ ଆସିଲା। ଗୋଟେ କଥା ହେଲା କେନାଲ ସମସ୍ୟା, ଯେଉଁଟାକି 22 ବର୍ଷ ହେଲା ଚାଲିଛି କିନ୍ତୁ ସମାଧାନ ହେଉନି। ସରକାରଙ୍କ ଅପାରଗତା, ସ୍ଥାଣୁତା ଏବଂ ପରିଚାଳନା ତ୍ରୁଟି ପାଇଁ ଆଜି ବନ୍ୟା କେନାଲ ପାଣି ଆଜି ଖଇରା ବଜାରକୁ ଗତ ବର୍ଷ ପଶିଥିଲା, ଏ ବର୍ଷ ପଶିଲା। ଏବଂ ଦ୍ୱିତୀୟ କଥା ହେଲା ଏଠିକା ବହୁତ ବଡ଼ ବଜାରର ବଢ଼ୁଥିବା କାରଣରୁ ଆଜି ସରକାରଙ୍କ ପାଖରେ କିଛି DPR ନାହିଁ କି ଆପଣଙ୍କର କିଛି ମାଷ୍ଟର ପ୍ଲାନ୍ ନାହିଁ ଡ୍ରେନେଜ୍କୁ ନେଇକି। ତ ସେଥିପାଇଁ ଆଜି ଆମେ ଦାବି କଲୁ ଯେ ଏଠି ଗୋଟେ ଡ୍ରେନେଜ୍ ହେଉ, ଏବଂ ଡ୍ରେନେଜ୍ରେ ଯେଉଁ କ୍ଷତି ହେଉଛି ଡ୍ରେନେଜ୍ଟା ତୁରନ୍ତ ମାଷ୍ଟର ପ୍ଲାନ୍ ହେଉ। ଗତକାଲି ଆମକୁ କଲେକ୍ଟର ପ୍ରତିଶ୍ରୁତି ଦେଇକି ଯାଇଥିଲେ ଚିଠି ବାହାର କରିବେ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଚିଠି ଏତେ ପର୍ଯ୍ୟନ୍ତ ଯେଉଁ କମିଟି କରିଛନ୍ତି ସେ କମିଟିର ଚିଠି ଆମ ହାତକୁ ଆସିଲାନି କି ଗତକାଲି କହିବାଟା ଆଜି ବି ଆମକୁ ଗତ ବର୍ଷ କହିଲା ଭଳି ଲାଗୁଛି। ଆଉ ତୃତୀୟ କଥା ହେଲା ଏଇ ଯେଉଁ ବଜାରର ଯେଉଁ କ୍ଷତି ହେଇଛି, ଛୋଟ ଛୋଟ ପରିବାଠୁ ପାନ ଦୋକାନଠୁ ଲୁଗା ଦୋକାନଠୁ ବଡ଼ ବଡ଼ ଦୋକାନୀ ପର୍ଯ୍ୟନ୍ତ ଆମେ ଦାବି କଲୁ 20 କୋଟି ଟଙ୍କା ରାଜ୍ୟ ସରକାର ଏ କ୍ଷତିପୂରଣ ବାବଦରେ ବଜାରୀ ଲୋକ ଦୋକାନୀମାନଙ୍କୁ ତାଙ୍କର କ୍ଷତିପୂରଣ ଦିଅନ୍ତୁ। ଏବଂ ଗୋଟେ ଆଉ ଗୋଟେ କଥା ହେଲା ଯେଉଁ ଅଫିସରମାନେ ଏବଂ ବିଧାୟକ ବିରୁଦ୍ଧରେ ଏଠି ଲୋକ ଜନ ଅସନ୍ତୁଷ୍ଟ ହେଇଛି, ଯେ ଯେଉଁ ଦିଶା ମିଟିଂ ହେଉଛି, ଯେଉଁ ପ୍ଲାନିଂ ଜିଲ୍ଲାରେ ମିଟିଂ ହେଉଛି, ପ୍ଲାନିଂ ମିଟିଂ କୋଅର୍ଡ଼ିନେସନ୍ ମିଟିଂ ହେଉଛି, ସେଠୁ ଖଇରା ବ୍ଲକରୁ ଯେଉଁ ପ୍ଲାନିଂ କୋଅର୍ଡ଼ିନେସନ୍ ମିଟିଂକୁ ଯାଉଛି, ସେତେବେଳେ ଏଇ ସ୍ଥାୟୀ ସମସ୍ୟା ବାବଦରେ ବା ଟେମ୍ପରାରୀ ସମସ୍ୟା କିଛି ଅଛି, ସମାଧାନ ତ୍ରୁଟି ହେଉନି। ସେଥିପାଇଁ ମାନ୍ୟବର ବିଧାୟକ ବିଶ୍ୱାସଘାତକତା କରିଛନ୍ତି ଖଇରାବାସୀଙ୍କ ସହିତ, ଏବଂ ଖୁଦ୍ ବିଧାୟକ ହାତ ପାଣ୍ଠିରୁ ତାଳମହରି ଛକରେ ଗୋଟେ କଲଭର୍ଟକୁ ବ୍ଲକ୍ କରିକି ସେଠି ଲେଖିଛନ୍ତି ଆଇ ଲଭ୍ ଖଇରା। ଫଳକ କରିବା, ଆମକୁ ଫଳକ ଦରକାର ନାହିଁ, ପାଣି ନିଷ୍କାସନ ଦରକାର। ଏ କ୍ଷତି ଯେଉଁ ବାରମ୍ବାର ହେଉଛି ସେଥିପାଇଁ ଆପଣ ଏ ଦାୟୀ ହେଇଛି, ଆପଣଙ୍କ ଉପରେ FIR ହେବ ବୋଲି ଆମେ ମଧ୍ୟ ଏଠି ଚିନ୍ତା କଲୁ। ଆପଣ କରିପାରିବେନି, ଲୋକ ତ୍ରୁଟି କରିପାରନ୍ତି, ଆପଣ ଜଣେ ବିଧାୟକ ହେଇକି ନିଜେ ଫଳକ ମାରିବା ଖଇରାବାସୀଙ୍କର ବିଶ୍ୱାସକୁ ବିଶ୍ୱାସଘାତକତା କରିଛନ୍ତି ବୋଲି ଆଜି ଜଣାପଡ଼ିଲା। ତୃତୀୟ କଥା ହେଲା ଏଠି ଯେଉଁ ଚାଷୀ ପାଖାପାଖି 15ଟି ପଞ୍ଚାୟତରେ ଅନେକ କ୍ଷତି ହେଇଛି। ଏବେ ଜଷ୍ଟ ଲୋକ ତଳି ପକାଇଥିଲେ, ରୁଇ ଥିଲେ, ତାଙ୍କର ରୁଇ ତଳି ଭିତରେ ପାଣି ଚଢ଼ିଗଲା। ଆପଣ ତୁରନ୍ତ ସର୍ଭେ କରିକି ପ୍ରତ୍ୟେକ ଚାଷୀକୁ, ଭାଗ ଚାଷୀ ହେଉ କି ସେ ଚାଷୀ ହେଉ, ତାଙ୍କୁ ମଧ୍ୟ ପଇସା ତୁରନ୍ତ ପ୍ରଦାନ କରନ୍ତୁ, ଏଇଟା ଆମେ ଦାବି କରୁଛୁ। ନଚେତ୍ ଆପଣ ଖଇରାବାସୀ ସଦାବେଳେ ବୋକା ନୁହନ୍ତି, ଆପଣ ବାରମ୍ବାର ବୋକା ଭାବିବା ଆପଣ ବୋକାମିର ପରିଚୟ ହେବ। ସେଥିପାଇଁ ଏଥର ଖଇରାବାସୀ ଜାଗିଛନ୍ତି, ଆପଣ ତୁରନ୍ତ ଯେଉଁ ଭାଇମାନଙ୍କର କ୍ଷତି ହେଇଛି ତୁରନ୍ତ ସେ ପଇସା ପ୍ରଦାନ କରନ୍ତୁ। ଦ୍ୱିତୀୟ କଥା ହେଲା ଆପଣ ଯେଉଁମାନେ ମାଷ୍ଟର ପ୍ଲାନ୍ କରିନାହାନ୍ତି ମାଷ୍ଟର ପ୍ଲାନ୍ କରନ୍ତୁ। ତୃତୀୟ କଥା ହେଲା ଚାଷୀଙ୍କ ଇଏ ଦିଅନ୍ତୁ, ଆଉ ଏଥି ଏହି ଘଟଣାର ଯିଏ ଖଳନାୟକ ନିଶ୍ଚିନ୍ତ ଭାବେ ସେ ବିଧାୟକ ହୁଅନ୍ତୁ କି ଜିଲ୍ଲା ପ୍ରଶାସନ କି ଆପଣ ବ୍ଲକ୍ ପ୍ରଶାସନ ହୁଅନ୍ତୁ, ତାଙ୍କ ଉପରେ କଡ଼ାରୁ କଡ଼ା ରାଜ୍ୟ ସରକାର ଆକ୍ସନ୍ ନିଅନ୍ତୁ। ମୁଁ ଜଣେ ବ୍ୟବସାୟୀ, ମୁଁ ଗୋଟେ ଡିଷ୍ଟ୍ରିବ୍ୟୁଟର ଅଛି 3ଟି କମ୍ପାନୀର। ମୋର କାଲି ଯେଉଁ କୃତ୍ରିମ ବନ୍ୟା ଆମର ପରଦିନଠୁ ସୃଷ୍ଟି ହେଲା, ଆମ ଖଇରା ବଜାରର ପରିସ୍ଥିତିକୁ ନେଇ ଖଇରା ବ୍ୟବସାୟୀ ସଂଘ ତରଫରୁ ତଥା ମୁଁ ଜଣେ ଯୁବ ସମାଜସେବୀ ହିସାବରେ ତଥା ଜଣେ ବ୍ୟବସାୟୀ ହିସାବରେ ମୋର ବକ୍ତବ୍ୟ ଏଇଆ ରହିବ ଯେ ଏ ଯେଉଁ ପ୍ରତ୍ୟେକ ବର୍ଷ କୃତ୍ରିମ ବନ୍ୟା, ଏଇ ଯେଉଁ ଆମର ଆମ୍ବହତା କେନାଲ ଆରମ୍ଭ ହେବା ଠାରୁ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। 1999 ବନ୍ୟା ଆଜ୍ଞା ମୁଁ ଦେଖିଛି, ଏବେ କୌଣସି କ୍ଷୟକ୍ଷତି ହୋଇନଥିଲା। ବର୍ତ୍ତମାନ ଏଇ ବନ୍ୟାରେ ଯେଉଁ କ୍ଷୟକ୍ଷତି ହେଉଛି, ଯେଉଁ ପାଣି କେନାଲ ପାଣିକୁ ମାନେ ବ୍ଲକେଜ୍ କରିବା ଦ୍ୱାରା ଯେଉଁ କ୍ଷୟକ୍ଷତି ହେଉଛି, ତା'ର କ୍ଷୟକ୍ଷତି ଅପୂରଣୀୟ। ବର୍ତ୍ତମାନ ଆମେ ବ୍ୟବସାୟୀ ସଂଘ ତରଫରୁ ମୁଁ କହି ଏତିକି କହିବା ପାଇଁ ଚାହୁଁଛି, ମାନେ ହଜାର ହଜାର ଏଠି ତ ବ୍ୟବସାୟୀ ଅଛନ୍ତି, ଛୋଟ ମାନେ ଉଠା ଓ ପକ୍କା ବ୍ୟବସାୟୀ ହେଲେ ଏ ଅଞ୍ଚଳରେ, ତ ଆମ ଖଇରା ବଜାରରେ 500ରୁ ଉର୍ଦ୍ଧ୍ୱ ବ୍ୟବସାୟୀ, ସ୍ଥାୟୀ ବ୍ୟବସାୟୀ ଅଛନ୍ତି, ତା ମଧ୍ୟରୁ ମୁଁ ଜଣେ ବି ମଧ୍ୟ। କାଲି ମୋର ଦୋକାନରେ ବି କାଲି ଅଣ୍ଟାଏ ପାଣି,
ମୋର ବହୁତ ଗୁଡ଼ା ସବୁ କଷ୍ଟ କ୍ଷୟକ୍ଷତି ହେଇଛି ବଜାର ଆକଳନ କଲେ କେତେ ଭଳିଆ କୋଟି କୋଟି ଟଙ୍କା ହେବ ଆଜ୍ଞା ମୋର ତ ନିଜର କାଲି କୋଟି କୋଟି ଟଙ୍କା ଯାଇଛି କାରଣ ମୁଁ ଗୋଟେ ଡିଷ୍ଟ୍ରିବ୍ୟୁଟର ଯେହେତୁ ଇଲେକ୍ଟ୍ରୋନିକ୍ସର ଆମେ ବାଧ୍ୟ ହୋଇକି ଋଣ କରିକି ଆଜ୍ଞା ଆମେ ସବୁ ବ୍ୟବସାୟ କରୁ ଏଇ ଅଞ୍ଚଳର ବିକାଶ ପାଇଁ ଏ ବଜାର ଲୋକ ମାନେ ବାହାରକୁ ନ ଯାଆନ୍ତୁ ସେଥିପାଇଁ ବଡ଼ ବଡ଼ ବ୍ୟବସାୟ କରି ବସିଛୁ ତ ସେ ତାର ଆମେ ଋଣ ଫୁଣ କରିକି ଏହାର ପରିଶୋଧ ନ କରିପାରିଲେ ବାଧ୍ୟ ହୋଇକି ଆତ୍ମହତ୍ୟାର ପଥ ବାଛିବୁ ଆଉ କ'ଣ କରିବୁ ଆମେ ଆମେ ପ୍ରତ୍ୟେକ ବର୍ଷ ଯଦି ଏଇଭଳି ଆମେ ଦୁର୍ଦ୍ଦଶା ସହିବୁ ତାହେଲେ ଆମେ କ'ଣ କରିବୁ ଏହାର ପ୍ରତିକାର ନହେଲେ ଯଦି ପ୍ରଶାସନ କିମ୍ବା ଆମ ଶାସନ ଯେଉଁମାନେ ଶାସନ କରୁଛନ୍ତି ଶାସକ ସରକାର ତାର ଯଦି କୌଣସି ପ୍ରତିକାର ନ କରେ ଆମେ ବାଧ୍ୟ ହୋଇକି ଏହାର ମାନେ ନିରାକରଣ ପାଇଁ ଯଦି ସେମାନେ କୌଣସି ପଦକ୍ଷେପ ନ ନିଅନ୍ତି ଆମେ ବାଧ୍ୟ ହୋଇ ଆତ୍ମହତ୍ୟା କରିବା ଛଡ଼ା ଅନ୍ୟ ବାଟ ନାହିଁ ତ ଆମ ପାଖରେ ମୋର କହିବାର କଥା ହେଲା ଗତ ଇଏସ୍ ବାତ୍ୟାରେ ଆମର କେନାଲର କ୍ଲିୟରାନ୍ସ ନାହିଁ, ସାରକୁଣା ପାଖରୁ ବ୍ଲକେଜ୍ ଅଛି, ପାଣି ଯେତେବେଳେ ପାହାଡ଼କୁ ହେଉଛି ସାରକୁଣାରେ ପାଣି ପଶିବା ଯୋଗୁଁ ସେମାନେ ହାଣି ଦେଉଛନ୍ତି, ହାଣିଦେବା ଦ୍ୱାରା ଆମର ଖଇରା ବଜାର ପାଣି ବଙ୍ଗ୍ର ହେଉଛି। ଗତ ଇଏସ୍ ବାତ୍ୟାରେ ମୋର 2 କୋଟି ଟଙ୍କାର ଲୁଗା ଉଦା ହେଇଯାଇଥିଲା, ଯେଉଁଟାକି ସେଇଟା ଲୋନ୍ରେ ମୁଁ କରିଥିଲି ଦୋକାନ, ସେ ଲୋନ୍ କ୍ଲିୟର ନ ହେବା ସତ୍ତ୍ୱେ ପୁଣି ଏବର୍ଷ ମୋର 1.5 କୋଟି ଟଙ୍କାର ଲୁଗା ଉଦା ହେଇଛି। ତେଣୁ ଏହାର ସମାଧାନ କ'ଣ ହେଇପାରିବ, ଗଭର୍ଣ୍ଣମେଣ୍ଟରୁ କ'ଣ ସହାୟତା ହେଇପାରିବ, ସେ କେନାଲ କେମିତି ଦୂରୀକରଣ ମାନେ କେନାଲର ବ୍ୟବସ୍ଥା କେମିତି ଠିକ୍ ହେବ, ଏହାରି ଉପରେ ମୋର ବକ୍ତବ୍ୟ ଅଛି। ସମସ୍ତଙ୍କୁ ଜଣା ହେଇଥିଲା, ଫଟୋ ଉଠା ହେଇଥିଲା, କମ୍ପ୍ଲେନ୍ ବି ଦିଆ ହେଇଥିଲା, ସେମାନେ ସବୁ କହିଲେ ହଁ ଦିଆଯିବ, ପ୍ରତିଶ୍ରୁତି ଦିଆହେଲା ଯେ ଆଉ ଏମିତି ହେବ ନାହିଁ, କିନ୍ତୁ କିଛି ତା'ର ନିରାକରଣ ନାହିଁ। ଏବର୍ଷ ବି ସମସ୍ତେ ସେଭଳି ପ୍ରତିଶ୍ରୁତି ହେଇକି ଯାଇଛନ୍ତି ଯେ ଆମେ କମିଟି କରିବୁ, ବ୍ଲକେଜ୍ ସେଠି ଯେଉଁ କେନାଲ ବ୍ଲକେଜ୍ ଅଛି ତାକୁ କ୍ଲିୟର କରିବୁ, ଯେଉଁଟା ଲସ୍ ହେଇଛି ତାକୁ ଭରପାଇ କରିବୁ, ପ୍ରତିଶ୍ରୁତି ଦିଆହେଇଛି, ପ୍ରତିଶ୍ରୁତି ଦେଲେ କ'ଣ ହେବ। କୃତ୍ରିମ ବନ୍ୟା, ବନ୍ୟା ଆଗରୁ ଆମର କେବେ ନଥିଲା, କେନାଲ ଯେବେଠାରୁ ହେଇଛି ଆମ୍ବହତା କେନାଲ ସେବେଠାରୁ ବନ୍ୟା ଆରମ୍ଭ ହେଇଛି, ଆମର ଆଗରୁ ଆମେ ବନ୍ୟା କେବେ ଦେଖିନଥିଲୁ। ପାଣି ଆସେ, ଯେତିକି ପାଣି ଆମ ଏରିଆକୁ କମ୍ ପଡ଼େ ପଳେଇଯାଏ, ବନ୍ୟା ଆମ ଏରିଆରେ କେବେ ହୁଏନି। ତେଣୁ ଆମ୍ବହତା କେନାଲ ଯେବେ ଆରମ୍ଭ ହେଲା ସେବେଠାରୁ ବନ୍ୟା ଆରମ୍ଭ। ସରକାରଙ୍କ ପାଖରେ ଦାବି ରଖିବାର କାରଣ ଏଇ ଯେ କେନାଲ ଯଦି କରୁଛନ୍ତି ତା'ର କ୍ଲିୟରାନ୍ସ କରନ୍ତୁ, ଏଠି ଯେଉଁ କ୍ଷୟକ୍ଷତି ହେଉଛି ଆମେ ଟ୍ୟାକ୍ସ ଦେଉଛୁ, ଆମେ GST ଦେଉଛୁ, ଆମ ପଇସାରେ ସରକାର ଚାଲୁଛି, ଆମର ଯଦି କ୍ଷତି ହେବ ଏଥିପାଇଁ ଦାୟୀ କିଏ? ନ ଶୁଣିଲେ ଆମେ ତ ଗଣ ଧାରଣା ଦେବୁ, ତ ରାସ୍ତା ରୋକ କରିବୁ, ତ ବିକଳ୍ପ କିଛି ନାହିଁ, କାରଣ ଆମେ ଲୋନ୍ କରିକି ଦୋକାନ କରୁଛୁ, ଲୋନ୍ ସୁଝିବୁ କେମିତି?